ନମସ୍କାର। ଆସନ୍ତୁ ଶୁଣିବା ଲେଖକ ପ୍ରେମାନନ୍ଦ ପାଣିଗ୍ରାହୀଙ୍କ ଲିଖିତ ମହାପଞ୍ଚୁକ ସମ୍ବନ୍ଧରେ। ମହାପଞ୍ଚୁକ ଓଡ଼ିଶାର ଧର୍ମୀୟ ଓ ସାଂସ୍କୃତିକ ପରମ୍ପରାରେ କାର୍ତ୍ତିକ ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ ଭାବେ ସ୍ଥାନ ପାଇଛି। କାର୍ତ୍ତିକ ମାସ ହେଉଛି ତୁଳସୀ ଉପାସନାର ମାସ, ଦୀପଦାନର ମାସ, ନାମ ସଂକୀର୍ତ୍ତନର ମାସ, ପଞ୍ଚୁକ ବ୍ରତ ପାଳନର ମାସ, ଭାଗବତ ଚିନ୍ତନର ମାସ, ବୋଇତ ବନ୍ଦାପନାର ମାସ। ସ୍କନ୍ଦ ପୁରାଣରେ କାର୍ତ୍ତିକ ମାସକୁ ଅନ୍ୟ ସମସ୍ତ ମାସଠାରୁ ପବିତ୍ର ମାସ ଭାବେ ପ୍ରତିପାଦିତ କରାଯାଇ କୁହାଯାଇଛି, ନ କାର୍ତ୍ତିକ ସମୋ ମାସ, ନ ସତ୍ୟେନ ସମଂ ଯୁଗଂ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥ ଗଙ୍ଗୟ ସମଃ। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସମ ଶାସ୍ତ୍ର ନାହିଁ, ଗଙ୍ଗା ତୁଲ୍ୟ ତୀର୍ଥ ନାହିଁ। କାର୍ତ୍ତିକ ମାସରେ ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ପ୍ରାତଃକାଳରେ ପବିତ୍ର ଜଳରେ ସ୍ନାନ ସମାନ ପୂର୍ବକ ସୂର୍ଯ୍ୟ ଆରାଧନା କରିଥାନ୍ତି। ଦେବ ଦର୍ଶନ ଓ ନାମ ସଂକୀର୍ତ୍ତନ, ତୁଳସୀ ପୂଜା, କାର୍ତ୍ତିକ ମାହାତ୍ମ୍ୟ ପାଠ, ଶୁଦ୍ଧ ନିରାମିଷ ହବିଷ୍ୟ ଭୋଜନ, ଆକାଶ ଦୀପ ପ୍ରଜ୍ୱଳନ କଲେ ସମସ୍ତ ପ୍ରକାର ପାପ ନାଶ ହୋଇଯାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନକୁ ମହାପଞ୍ଚକ କୁହାଯାଏ। ଧର୍ମଗତ ଦୃଷ୍ଟିକୋଣରୁ ହିନ୍ଦୁମାନଙ୍କ ପାଇଁ ଏହି ମହାପଞ୍ଚକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଚନ୍ଦ୍ରମା କୁମ୍ଭ ଓ ମୀନ ରାଶିରେ ପ୍ରବେଶ କରନ୍ତି, ସେହି ସମୟକୁ ପଞ୍ଚକ କୁହାଯାଏ। ତେବେ ଧର୍ମଶାସ୍ତ୍ର ଅନୁସାରେ ଏହି 5 ଦିନରେ 5ଟି ନକ୍ଷତ୍ର ଅବସ୍ଥାନ କରିଥାନ୍ତି, ଯଥା ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଓ ରେବତୀ। ମହାଭାରତ କାହାଣୀରୁ ଜଣାଯାଏ, ପିତାମହ ଭୀଷ୍ମ ଇଚ୍ଛାମୃତ୍ୟୁ ବରପ୍ରାପ୍ତି ହୋଇଥିଲେ। ମହାଭାରତ ଯୁଦ୍ଧରେ କୌରବଙ୍କ ସପକ୍ଷରେ ଲଢ଼ି ଅନ୍ୟାୟ ଭାବେ ପାଣ୍ଡବଙ୍କ ସୈନ୍ୟକୁ ବଧ କରିଥିଲେ। ଏହି ପାପରୁ ମୋକ୍ଷ ପାଇବା ପାଇଁ ସେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିକୁ ଅପେକ୍ଷା କରିଥିଲେ। ମହାପଞ୍ଚକରେ ସେ ଶରଶଯ୍ୟା ଥାଇ ମୃତ୍ୟୁକୁ ଅପେକ୍ଷା କରିଥିବାରୁ ଏହି ପଞ୍ଚକର ନାମ ଭୀଷ୍ମ ପଞ୍ଚକ। କାର୍ତ୍ତିକ ମାସରେ ରସରାଜ ଶ୍ରୀକୃଷ୍ଣ ବୃନ୍ଦାବନରେ ଗୋପୀମାନଙ୍କ ସହିତ ଯେଉଁ ରାସକ୍ରୀଡ଼ା ସର୍ଜନା କରିଥିଲେ, ତାର ସ୍ମାରକୀକୁ ଉଜ୍ଜୀବିତ ରଖିବା ପାଇଁ କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣ ମନ୍ଦିରମାନଙ୍କରେ ଭାଗବତର ରାସ ପଞ୍ଚୋଧ୍ୟାୟ ପାଠ କରାଯାଉଥିବାରୁ ଏହି ପଞ୍ଚକକୁ ରାସ ପଞ୍ଚକ କୁହାଯାଏ। ଏପରିକି କାର୍ତ୍ତିକ ମାସର ଏହି ପଞ୍ଚକରେ ଆମିଷାଶୀ ପକ୍ଷୀ ବଗ ଆମିଷ ପରିହାର କରି ନିରାହାର କରୁଥିବାରୁ ଉକ୍ତ ପଞ୍ଚକର ନାମ ବକ ପଞ୍ଚକ। ଏହି ମହାପଞ୍ଚକକୁ ଏପରି ପବିତ୍ର ଭାବରେ ଗ୍ରହଣ କରାଯାଏ ଯେ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ଶୁଦ୍ଧ ଭାବନା ତଥା ଧର୍ମୀୟ ମନୋଭାବରେ ଶ୍ରୀହରି ସ୍ମରଣ କରି ସମୟ ଅତିବାହିତ କରିଥାନ୍ତି। ଯେଉଁମାନେ ମାସସାରା କାର୍ତ୍ତିକ ସ୍ନାନ କରିପାରିନଥାନ୍ତି, ସେମାନେ ମହାପଞ୍ଚକରେ ଦେହରେ ବଟ ଅଁଳା ବୋଳି ହୋଇ କାର୍ତ୍ତିକ ସ୍ନାନ କଲେ ସମାନ ପରିମାଣର ପୁଣ୍ୟ ଅର୍ଜନ କରିଥାନ୍ତି। ଏପରିକି ଯେଉଁମାନେ ମହାକାର୍ତ୍ତିକ ମାସରେ ମାସସାରା ଆକାଶଦୀପ ଜଳାଇ ପାରନ୍ତି ନାହିଁ, ସେମାନେ କାର୍ତ୍ତିକ ପଞ୍ଚୁକ 5 ଦିନ ଆକାଶଦୀପ ପ୍ରଜ୍ୱଳନ କରିବା ଫଳରେ ପିତୃଲୋକ ଓ ଦେବତାମାନଙ୍କର ଆଶୀର୍ବାଦ ପାଇଥାନ୍ତି। ହିନ୍ଦୁ ଧର୍ମର ଆଚାର ବିଚାରରେ ବିଧବାମାନଙ୍କ ନିମନ୍ତେ ଏହି ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବିଧବା ହବିଷ୍ୟ ପାଳନ ପୂର୍ବକ କୁମ୍ଭାଟୁଆ ଦାନ୍ତକାଠିରେ ଦାନ୍ତ ଘଷି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ତୁଳସୀ ବୃକ୍ଷସ୍ଥଳରେ ମୁରୁଜରେ ଠାକୁରଙ୍କ ଚିତ୍ର ଆଙ୍କି ମା ବୃନ୍ଦାବତୀଙ୍କୁ ଆରାଧନା କରିଥାନ୍ତି। ଜିହ୍ୱା ଲାଳସା ତ୍ୟାଗ କରି ଖାଦ୍ୟରେ ସଂଯମତା ରକ୍ଷା କରିଥାନ୍ତି। ଏକାଗ୍ରତା ଅବଲମ୍ବନ କରି ତୈଳମର୍ଦ୍ଦନ କାଂସ୍ୟ ପାତ୍ରରେ ଭୋଜନକୁ ବର୍ଜନ କରିଥାନ୍ତି। କାର୍ତ୍ତିକ ପଞ୍ଚୁକରେ ସେମାନେ ଅନ୍ୟ ହାଣ୍ଡି ରନ୍ଧା ଖାଦ୍ୟ ଭୋଜନ କରନ୍ତି ନାହିଁ। ସ୍ୱତନ୍ତ୍ର ଚୁଲାରେ ଘୃତ ମିଶ୍ରିତ ଅରୁଆ ଅନ୍ନ ସାଙ୍ଗକୁ ମୁଗ, ସାରୁ, ଓଉ, ବନ୍ତଳ, କଦଳୀ, ମାଟିଆଳୁ, ଅଦା, ନଡ଼ିଆ ଆଦି ପଡ଼ି ତରକାରୀ ପ୍ରସ୍ତୁତ କରିଥାନ୍ତି। ଏଥିରେ ବିଲାତି ଆଳୁ ଓ ବାଇଗଣ ମିଶାଯାଏ ନାହିଁ। ଏହି ହବିଷ୍ୟାନ୍ନ ଓ ହଳଦୀ ପଡ଼ିନଥିବା ତଥା ତାଙ୍କ ଛୁଙ୍କ ହୋଇନଥିବା ତରକାରୀ ତୁଳସୀ ଚଉରାରେ ନିକଟରେ ଅର୍ପଣ କରିବା ପରେ ତାହାକୁ ନିରୋଳା ସ୍ଥାନରେ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଭୋଜନ କରିଥାନ୍ତି। ଏଥିସହିତ ଅଗସ୍ତି ଶାଗ ଓ ଅଁଳା କୋଳି ମଧ୍ୟ ବ୍ୟବହାର କରିଥାନ୍ତି। କାର୍ତ୍ତିକ ମାସରେ ହବିଷ୍ୟାନ୍ନ ଭୋଜନ ଦିବ୍ୟ ଭୋଜନ ସଙ୍ଗେ ତୁଳନୀୟ। ମହାପଞ୍ଚକ ଅବସରରେ ଶ୍ରୀ ଜଗନ୍ନାଥ ନୀତିକାନ୍ତିରେ ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ଜଗନ୍ନାଥଙ୍କୁ ଏହି 5 ଦିନରେ 5 ଗୋଟି ବେଶ କରାଯାଇଥାଏ। ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୋଳ ଓ ବାମନ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, ପୂର୍ଣ୍ଣିମା ଦିନ ନାଗାର୍ଜୁନ ବେଶରେ ସଜ୍ଜିତ କରାଯାଏ। ପଞ୍ଚକ ବ୍ରତ ପାଳନରେ କେବଳ ଯେ ଧର୍ମ ଓ ସାମାଜିକ ଚଳଣି ପରିଦୃଷ୍ଟ ହୁଏ ତାହା ନୁହେଁ, ଏଥିସହିତ ଜଡ଼ିତ ରହିଛି କଳିଙ୍ଗ ପ୍ରାଚୀନ ନୌବାଣିଜ୍ୟର ଐତିହାସିକ ସ୍ଥିତି। କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟୁଷରେ ଡଙ୍ଗା ଭସା ପର୍ବ ଏହା ସୂଚାଇ ଦିଏ ଧାର୍ମିକ ଚେତନାର ଆପୋଷର ସ୍ୱାକ୍ଷର ହେଉଛି ଏହି ମହାପଞ୍ଚକ।